ବାହୁଡ଼ା ଯାତ୍ରାର ଏକ ଅନନ୍ୟ ପରମ୍ପରା ଲକ୍ଷ୍ମୀ ନାରାୟଣ ଭେଟ। ତାଳଧ୍ୱଜ ଏବଂ ଦର୍ପଦଳନ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିବା ପରେ ପଛରେ ଆସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦୀଘୋଷ ରଥ। ନନ୍ଦୀଘୋଷ ରଥ ରାଜନଗର ପାଖରେ ଆସି ଅଟକିଥାଏ, କାରଣ ସେଠାରେ ହୁଏ ଲକ୍ଷ୍ମୀ ନାରାୟଣ ଭେଟ। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ପାଲିଙ୍କିରେ ଅଣାଯାଇଥାଏ ରାଜନଗର ପାଖକୁ। ସେଠାରେ ଗଜପତି ମହାରାଜା ମା ଲକ୍ଷ୍ମୀଙ୍କୁ ଧରି ଜଗନ୍ନାଥଙ୍କ ସହିତ ଭେଟ କରାନ୍ତି। ନନ୍ଦୀଘୋଷରେ ଥାଇ ମହାପ୍ରଭୁ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଦେଖନ୍ତି। ବିଶ୍ୱାସ ରହିଛି ରଥଯାତ୍ରାରେ ମା ଲକ୍ଷ୍ମୀଙ୍କୁ ନେଇନଥିବାରୁ ଅଭିମାନ କରିଥିଲେ ଲକ୍ଷ୍ମୀ, ତେଣୁ ମାନଭଞ୍ଜନ ପାଇଁ ଏହି ବିଧିରେ ହୋଇଥାଏ ଲକ୍ଷ୍ମୀ ନାରାୟଣ ଭେଟ। ଏଥର ବି ସେହି ଦୃଶ୍ୟ ଦେଖି ଭକ୍ତ ହୋଇଛନ୍ତି ବିଭୋର।